ଆପଣ କହିଲେନି ତ ଆପଣ କୋଉଠୁ ଆସିଥିଲେ? ଆପଣ ବୋଧେ କିଛି କହିବାକୁ ଚାହୁଁନାହାନ୍ତି? ନାଇଁ, ମୁଁ ବାବାଙ୍କ କାମରେ ଆସିଥିଲି। ଅଶୋକ ମିଶ୍ରଙ୍କ ପୁଅ। ଆମ ମରିଗଲା ପରେ ଆମ ଦି ଜଣଙ୍କ ଅସ୍ଥି ଏହି ଗାଁ ହିଁରେ ବିସର୍ଜନ କରିବ। ଦିନ ସାରା ଦେଖାଯାଉନଥିଲେ ସାର, କୁଆଡେ ଯାଇଥିଲେ ବୋଧେ। ମୁଁ ତୁମକୁ ରାଜୁର ଆମାର କାହାଣୀ ଶୁଣାଉଛି, ଟିକେ ଭାବ। ସେ ମଣିଷଟା କାହାକୁ ବି ପଦଟେ କହିଲାନି କିଛି। ସେ ଯେତେବେଳେ ଦୁନିଆରୁ ଗଲେ ମୁଁ ତାଙ୍କ ପାଖରେ ନଥିଲି, ଆଉ ସେ ଅସ୍ଥି ହିଁ ତାଙ୍କର ଶେଷ ସନ୍ତକ ଯାହା ମୋ ପାଖରେ ଅଛି, ତ କେମିତି ବସେଇ ଦେବି ମୁଁ।